ପିଲାମାନେ, ଆଜି ଆମେ ଗୋଟେ ଗପ ପଢିବା, ହେଲା? କୁମ୍ଭୀର ଆଉ ମାଙ୍କଡ ଦୁଇ ସଙ୍ଗାତ। ତମେ ସବୁ ଜାଣିଥିବ ଟିକେ ଟିକେ ଗପ ବିଷୟରେ। ମୁଁ ଗପ କହୁଛି, ତାହେଲେ ଶୁଣ। ଶୁଣିବ ସମସ୍ତେ? ଗୋଟେ ପାହାଡ କୂଳରେ ଗୋଟେ ନଦୀ ଟିଏ ଥିଲା। ନଦୀଟି ତ ବହିଯାଏ। ନଦୀ କୂଳରେ ଗୋଟେ ପୁରା ସୁନ୍ଦର ଜାମୁକୋଳି ଗଛ ଥିଲା। ସେଥିରେ ବର୍ଷା ହେଲେ ବିଭିନ୍ନ ମାନେ ଜାମୁକୋଳି ପୁରା ଭର୍ତ୍ତି ହେଇଯାଏ, ହେଲା? ଗଛଟା ବହୁତ ସୁନ୍ଦର ଦେଖାଯାଏ। ତା ପାଖରେ ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲରୁ ଗୋଟେ ମାଙ୍କଡ ଆସି ସବୁଦିନ ଜାମୁକୋଳି ଖାଏ ସେଠି, ହେଲା? ପୁରା ମିଠା ଜାମୁକୋଳି ଥିଲା, ସବୁଦିନ ଖାଏ। ତାର ମାଙ୍କଡର କିନ୍ତୁ ବହୁତ ମନ ଦୁଃଖ ହୁଏ, ତାର କେହି ସଙ୍ଗାତ ନଥିଲେ, ହେଲା? ଦିନେ ଗୋଟେ କଣ ହେଇଛି, କୁମ୍ଭୀର ସେ ନଈରୁ ଆସିକି, ହେଲା, ସେ କୂଳ କତିରେ ରହିକି ପାଟି ପାକୁ ପାକୁ କରୁଛି, ହେଲା? ମାଙ୍କଡ କଣ କଲା, ଦି ପେନ୍ଥା ଜାମୁକୋଳି ଛିଣ୍ଡେଇକି କଣ କୁମ୍ଭୀରକୁ ଖାଇବା ପାଇଁ ପକେଇଲା। ଖାଇବା ଲାଗି କୁମ୍ଭୀର ଖାଇଲା। କହିଲା, "ଆହା, କି ମିଠା କୋଳି! ଆଉ ସଙ୍ଗାତ, ମତେ ଆଉ ଦିଟା ଦିଅ।" ହେଲା? ସେଠୁ ମାଙ୍କଡ ପୁରା ଖୁସି ହେଇଗଲା ତାକୁ ସଙ୍ଗାତ କହିଲେ, କାରଣ ତାର କେହି ସାଙ୍ଗ ନଥିଲେ, ହେଲା? ମାଙ୍କଡ କଣ କଲା, ଆଉ ଦିଟା କୋଳି ପଠେଇଲା। ଆଉ ନା କୁମ୍ଭୀର ଖାଇକି ପୁରା ଖୁସି। ପୁଣି କହିଲା, "ସଙ୍ଗାତ, ଏଇଭଳିଆ କୋଳି ମୁଁ କେବେ ଖାଇନଥିଲି ଆଉ ମତେ ବହୁତ ବଢିଆ ଲାଗିଲା। ଆଉ ମତେ ଆଉ ଦିଟା ଦିଅ କୋଳି, ମୁଁ ତମ ସଙ୍ଗାତୁଣୀ ପାଇଁ ନେଇକି ଯିବି।" ମାଙ୍କଡ ଯେହେତୁ ମାଙ୍କଡ କହିଲା, "ମୁଁ ପୁରା ଧନ୍ୟ ହେଇଗଲି ଯେ ମୋର କେହି ସାଙ୍ଗ ନଥିଲେ, ମତେ ଆଜି ଗୋଟେ ସାଙ୍ଗ ମିଳିଗଲା।" ମାଙ୍କଡ ଆଉ ଦି ପେନ୍ଥା କୋଳି ଦେଲା। କୁମ୍ଭୀର ନେଇକି କଣ ତା ସ୍ତ୍ରୀ ପାଇଁ ଗଲା। ତା କୁମ୍ଭୀର ସ୍ତ୍ରୀ କୋଳି ଖାଇ କହିଲା, "ଆ, କି ମିଠା କୋଳି! ଯଦି ଏ କୋଳି ଏତେ ମିଠା, ତାହେଲେ ସେ ମାଙ୍କଡ ଖାଉଛି ଏ କୋଳି ସବୁଦିନ, ତା କଲିଜା ତା କେତେ ମିଠା ହେଇଥିବ।" ତା ସ୍ୱାମୀ କହିଲା, "ଆଉ ତମେ କାଲି ତାକୁ ଆଣିକି ଆସିବ, ଆମ ଘରକୁ ବାହାନା କରି ଆଣିବ ଭୋଜି ଖାଇବା ଲାଗି। ଆମେ ତାକୁ ଏଇଠି ମାରିକି ତା କଲିଜା ଖାଇବା ଆଉ।" ହେଲା? ଯେତେବେଳେ ମାଙ୍କଡ କହିଲା, ମାଙ୍କଡ କହିଲା, "ହଉ।" ମାଙ୍କଡ ସେଇଠୁ ଚାଲିଲା। ପୁଣି ତା ପରଦିନକୁ ମାଙ୍କଡ ଦେଖିକି, ତା ପରଦିନକୁ କୁମ୍ଭୀର ଗଲା ନଈ ନଈ କୂଳରେ ଶୋଇଛି। ମାଙ୍କଡ ଟିକେ ଡେରି କରି ସେଦିନ ଆସିଲା। କୁମ୍ଭୀର ପଚାରିଲା, "ମାଙ୍କଡ ଭାଇ, ତମେ କାହିଁ ଏତେ ଯାକେ ଆସିନଥିଲ? ମୁଁ ତମକୁ ସକାଳଠୁ ଅପେକ୍ଷା କଲି।" "ନା, ଆଜି ଜଙ୍ଗଲରେ ମତେ ପାଚିଲା କେନ୍ଦୁ ମିଳିଗଲା, ମୁଁ ଟିକେ କେନ୍ଦୁ ଖାଉଥିଲି, ତ ମୋର ଆସିବା ସେଥିପାଇଁ ଟିକେ ଡେରି ହେଲା।" ସେଠୁ ପୁଣି ଜାମୁକୋଳି ମାଙ୍କଡ ପକେଇ ପଠେଇଲା। ସେଠୁ କୁମ୍ଭୀର ଖାଇଲା। ଖାଇସାରିଲା ପରେ କହିଲା, "ଆଉ ତମ ସଙ୍ଗାତୁଣୀ ନା ଭାରି ମନ କରିଛନ୍ତି କାହାକୁ ଦେଖିବାକୁ?" ମାଙ୍କଡକୁ ଦେଖିଲେ। "ତମେ ମୋ ସହିତ ଚାଲ।" ସେ କହିଲା, "ମୁଁ ତ ପହଁରା ଶିଖିନି, ନଈରେ କେମିତି ଯିବି? ବୁଡ଼ିଯିବି।" "ନା, ମୋ ପିଠି ଉପରେ ବସ, ମୁଁ ତମକୁ ନେଇଯିବି।" ହେଲା? ମାଙ୍କଡ କିଛି ବୁଝିଲାନି, ଫକିନା ଡେଇଁ ପଇଲା କୁମ୍ଭୀର ପିଠି ଉପରକୁ ବସିଲା ଯାଇକି। କୁମ୍ଭୀର ତାକୁ ପାଣିରେ ପହଁରେ ପହଁରେ ଯେମିତି ମଝି ନଈ ହେଇଛି, କୁମ୍ଭୀର ପୁରା ଜୋର ଜୋରେ ପହଁରିଲା। ମାଙ୍କଡ ଡରିଗଲା। ମାଙ୍କଡ କହିଲା, "ଆରେ ସଙ୍ଗାତ, ତମେ ଏତେ ଜୋରେ କଣ ପାଇଁ ଚରୁଛ? ମତେ ଡର ଲାଗୁଛି।" କୁମ୍ଭୀର ହସିକି କଣ କହିଲା କହିଲ? ହସିକି କହିଲା, "ଆରେ ବୋକା ତମେ, ମୁଁ କଣ ତତେ ନଉଛି ଆଉ ସେଠି ରଖିବା ଲାଗି? ତୋର କଲିଜା ମୋ ସ୍ତ୍ରୀ ମନ କରିଛି ଖାଇବ, ତ ସେଥିପାଇଁ ତତେ ନେଇକି ଯାଉଛି।" ମାଙ୍କଡ ପୁରା ସେତେବେଳେ ପୁରା ଛାନିଆ ହେଇଗଲା। କଣ କରିବ? ମାଙ୍କଡ ମୁଣ୍ଡକୁ ସେତେବେଳେ ଗୋଟେ ବୁଦ୍ଧି ଆସିଲା। କଣ କହିଲା, "ଆରେ ସଙ୍ଗାତ, ତମେ ତ ମତେ କହିଲନି, ମୋ କଲିଜାକୁ ମୁଁ ମୋ ସେ ଜାମୁକୋଳି ଗଛ କୋରରେ ଥୋଇ ଦେଇ ଆସିଛି ତାକୁ। ଆଉ ଚାଲ ଚାଲ, ବୁଲାଅ ବୁଲାଅ ବୁଲାଅ, ଆମେ କଣ କରିବା, ସେଠୁ କଲିଜା ଆଣିକି ଆସିବ। ସଙ୍ଗାତୁଣୀ ଯଦି ମନ କରିଛନ୍ତି ଖାଇବା ଲାଗି, ତାହେଲେ ଖାଇବେ।" ଆଉ ମାଙ୍କଡୁ କୁମ୍ଭୀର କିଛି ନ ଭାବିକି କୁମ୍ଭୀର ସବୁଠୁ ପହଁରିକି ବୁଲେଇକି ତାକୁ ନେଇକି ଆସିଲା। ଯେମିତି ନଈ କୂଳରେ ପହଞ୍ଚିଛି, ମାଙ୍କଡ ଗୋଟାଏ ଡିଆଁ ମାଇଲା ଏକାଥରେ ଯାଇ କୋଉଠି? ଜାମୁକୋଳି ଗଛ ଉପରେ। ହଡୁ ହଡୁ କୁମ୍ଭୀର କହିଲା, "ଆଉ ଆସୁନ ଯିବା।" ନା, "ଆରେ ବୋକା, କଲିଜା ଆଉ ମଣିଷ କି ମାଙ୍କଡ ସେଟା କେବେ କଣ ଅଲଗା ରହିପାରେ? କଲିଜା ଯୋଉଠି, କୋଉଠି କଲିଜା କୋଉଠି ଥାଏ? ମାଙ୍କଡ ଦେହ ଭିତରେ ଥାଏ।" ହେଲା? ବୋକା କୁମ୍ଭୀର ମନ ଦୁଃଖରେ ତା ଘରକୁ ଫେରିଲା। ବୁଦ୍ଧି ଯୋଗୁ କଣ ମାଙ୍କଡ ବଞ୍ଚିଗଲା, ନହେଲେ ମାଙ୍କଡକୁ ତ ମାରିକି ଖାଇ ଦେଇଥାନ୍ତା, ନା ନାଇଁ? ଭଲ ଲାଗିଲା ଗପଟି?